ଆମେ ସବୁ ହରେଇଥିବା ପରିବାର, କିଏ କା ପୁଅକୁ ହରେଇଛି, କିଏ କା ବାପାକୁ ହରେଇଛି, କିଏ କା ସ୍ତ୍ରୀକୁ ହରେଇଛି, ଏସବୁ ପରିବାର, ଏ ପରିବାରକୁ ଏ ନବୀନ ସରକାର ନ୍ୟାୟ ଦେଉନାହିଁ। ଏହାର ମୁଖ୍ୟ କାରଣ ହେଉଛି ଏ ସରକାରରେ ନରହତ୍ୟାକାରୀ ମନ୍ତ୍ରୀମାନେ ନରହତ୍ୟା ପରି ନରହତ୍ୟା କରୁଛନ୍ତି। ଶିଶୁ ଚୋରି, ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ, ବାଲି ଚୋରି ଠାରୁ ଡାଲି ଚୋରି ଠାରୁ ସବୁ ଦୁର୍ନୀତିରେ ନବୀନ ସରକାର ଲିପ୍ତ ଅଛନ୍ତି। ଆମର ଗୋଟିଏ ଦାବି ରହୁଛି ଯେ ଆମ ସମସ୍ତ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ, କିନ୍ତୁ ଇଠି ପ୍ରତିବନ୍ଧକ ସାଜୁଛନ୍ତି। ନା ନବୀନ ପଟ୍ଟନାୟକକୁ ଭେଟ କରିବାକୁ ଦେଉଛନ୍ତି, ନା କ'ଣ କରୁଛନ୍ତି। ଇଠି ଗୋଟେ ଅଣ ଓଡ଼ିଆ ସଚିବ ନିଜକୁ ସିଏମ୍ କହିକିରି ପ୍ରୋଗ୍ରାମ କରୁଛି। ସାରା ରାଜ୍ୟରୁ ଆମେ ଯେଉଁ ପୀଡ଼ିତ ପରିବାରମାନେ ଅଛି, ଆମର ଗୋଟିଏ ଦାବି ରହୁଛି ଯେ ସମସ୍ତ କେସ୍କୁ ସିବିଆଇକୁ ହସ୍ତାନ୍ତର କରାଯାଉ, କିନ୍ତୁ କୌଣସି କେସ୍ର ସିବିଆଇକୁ ହସ୍ତାନ୍ତର ହେଉନାହିଁ, କିମ୍ବା ପୀଡ଼ିତ ପରିବାର ଏଠି ନ୍ୟାୟ ପାଇପାରୁନାହାନ୍ତି। ଏଠି ନରହତ୍ୟା ମନ୍ତ୍ରୀମାନେ ଆପଣ ଦେଖନ୍ତୁ, ପରି ହତ୍ୟାକାଣ୍ଡରେ ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ ଅରୁଣ ସାହୁ ଇନଭଲ୍ଭମେଣ୍ଟ ରହିଲେ, ଦିବ୍ୟଶଙ୍କର ମିଶ୍ର ମୋ ସାନ ଭାଇର ହତ୍ୟାକାଣ୍ଡରେ, ମମିତା ମେହର ହତ୍ୟାକାଣ୍ଡରେ ଇନଭଲ୍ଭମେଣ୍ଟ ରହିଲେ, ଅତନୁ କଥା ନ କହିବା ଭଲ। ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ପାଞ୍ଚଟା ହତ୍ୟା କରିଛି, ଯେଉଁଟା ତପନ ମଲ୍ଲ ହତ୍ୟାକାଣ୍ଡ ହେଉ କିମ୍ବା ଆମର ସୌରଭ ମଣ୍ଡଳ ହତ୍ୟାକାଣ୍ଡ ହେଉ, ଆଜିର ଆମର ଗୋଟିଏ ଦାବି ରହିଛି ଯେ ସିଏମ୍ ଆମକୁ ଭେଟ କରନ୍ତୁ, ଆମଠାରୁ ଦାବିପତ୍ର ନିଅନ୍ତୁ, ସବୁ ହତ୍ୟାକାଣ୍ଡକୁ ସିବିଆଇକୁ ହସ୍ତାନ୍ତର କରନ୍ତୁ। ସରକାର ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିବନି କି ଆମକୁ ନ୍ୟାୟ ଦେବେନି। ଆମେ ଯେଉଁ ପୀଡ଼ିତ ପରିବାର ନ୍ୟାୟ ପାଇଁ ସଂଘର୍ଷ କରୁଛୁ, ସରକାରଙ୍କ ଆଖିକି ଦେଖାଯାଉନି କି ତାଙ୍କର ଯେଉଁ ପଦ ରହିଛନ୍ତି ନେତା ମନ୍ତ୍ରୀମାନେ ସେମାନଙ୍କ ଆଖିକି ବି ଦେଖାଉନି, କାହିଁକି ନା ସରକାର ଆମକୁ ନ୍ୟାୟ ଦେଉନାହାନ୍ତି। ବର୍ଷ ବର୍ଷ ବିତି ଗଲା ପରେ ବି ସୁଦ୍ଧା ଆମେ ଆଜି ସେଥିଲାଗି ବିଧାନସଭାକୁ ଆସିଛୁ। ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଆମକୁ ଭେଟ କରନ୍ତୁ, ଯଦି ନ ଭେଟ କରିବେ ଆଗାମୀ ଦିନରେ ଆମେ ଏହାର ବିରୋଧ କରିବୁ, ତୀବ୍ର ବିରୋଧ କରିବୁ।